ବର୍ତ୍ତମାନର ସବୁଠାରୁ ବଡ଼ ଖବର ଭାଙ୍ଗିଲା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ବନ୍ଧ। ଶହ ଶହ ହେକ୍ଟର ଜଳମଗ୍ନ ଏବଂ ଚିନ୍ତାରେ ଚାଷୀ। ଚଳିତ ବର୍ଷଠାରୁ ଇନ୍ଦ୍ରାବତୀରୁ ପ୍ରଥମ ଥର ପାଇଁ ଉଠା ଜଳସେଚନରେ କୋକ୍ସରା ଓ ଧର୍ମଗଡ଼ ବ୍ଲକର ଅଣଜଳସେଚିତ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ପାଣି ଛଡ଼ାଯାଇଥିଲା। ହେଲେ ପ୍ରଥମ ବନ୍ୟା ଜଳ ନିଷ୍କାସନରେ ହିଁ ଭାଙ୍ଗିଗଲା କେନାଲ ବନ୍ଧ, ଫଳରେ ହେକ୍ଟର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହୋଇଛି। କୋକସରା ବ୍ଲକର ମାଝିଗୁଡ଼ା ନିକଟରେ ବିଳମ୍ବିତ ରାତିରେ ଓଭରଫ୍ଲୋ ପାଣି କେନାଲ ଦେଇ ପ୍ରବାହିତ ଯୋଗୁଁ ନିମ୍ନମାନର କାମ ହୋଇଥିବା ଯୋଗୁଁ କେନାଲ ବନ୍ଧ ଭାଙ୍ଗି ଯାଇଛି। ପ୍ରାୟ 10 ଫୁଟ ଘାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ରୁଆ ଓ ବୁଣାରେ ଧାନରେ ପାଣି ମାଡ଼ିଯିବାରୁ ମାଝିଗୁଡ଼ା ଓ କୋକସରା ଅଞ୍ଚଳର ଚାଷୀ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚିନଥିବା ସୂଚନା ମିଳିଛି। ଆଜି ଯେନ୍ କେନାଲ ତାର ମାନେ ଭାସଲା ଭାଙ୍ଗିଗଲା, କେଦିଲା ଭାଙ୍ଗଲା, କାଣା ବାଧ ହେଇଯାଇଛନ୍? ଏଇଟା ପାଣି ପ୍ରକୃତରେ ଏମାନେ ଓଭରଫ୍ଲୋ ପାଣି ଛାଡ଼ି ଦେଉଛନ୍, ତାପରେ ନାଇଟ୍ରେ ଜଗିଆ ଦେବାର ନେ ନା, ତାର ସୁରକ୍ଷା କେନ୍ତା କର? ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଓଭରଫ୍ଲୋ ରାତିରେ ଥିଲା, 10 ବଜାରୁ ପୁରା ସମ୍ପୂର୍ଣ୍ଣ ଭାବରେ କାମ ବି ଆମେ ଦେଖବାରେ ପ୍ରକୃତରେ ଗୋଟେ ନିମ୍ନମାନ କାମ ହେଇଛେ। ବର୍ତ୍ତମାନ ଯେନ୍ କେନାଲ ଭାଙ୍ଗଲା, କେତେ ହେକ୍ଟର ଖଣ୍ଡେ ଜମି ତାର ମାନେ ଚାଷୀ ପ୍ରଭାବିତ ହେବେ? କିଛି ନେଲେ ବି ମାନେ 30-40 ହେକ୍ଟର ଜମି ମାନେ ଏକଦମ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କ୍ଷତି। ସେ ଏରିଆରେ ଚାଷ ହେଇଥିଲା ନା କି ନାଇଁ? ଚାଷ ସମ୍ପୂର୍ଣ୍ଣ ହେଇଥିଲା ନା? ଚାଷ ସମସ୍ତେ କରିଥିଲେ ନା? ଗୋଟେ ଲୋକ ବି ବାକି ନେଇଛି, ସମସ୍ତ ଲୋକ ଚାଷ କରିଥିଲେ। ଅଞ୍ଚଳର ଚାଷୀ ହିସାବରେ କାଣ ଦାବି କରିବେ? ଚାଷୀ ହିସାବରେ ଆମକୁ ନିଶ୍ଚିନ୍ତ ଭାବରେ କମ୍ପେନ୍ସେସନ୍ ନେଇଦେଲେ ଆମେ ମରିଗଲୁ। ଥରେ ତ ଚାଷ କରିବାଟା, ଆର୍ ଦ୍ୱିତୀୟବାର ତ ଚାଷ କରିନେଇପାରୁ ନା। ନିଶ୍ଚିନ୍ତ ଭାବରେ ଆମକୁ ନିହାତି କମ୍ପେନ୍ସେସନ୍ ଦରକାର। କେନାଲ ଯେନ୍ ଭାଙ୍ଗଲା, ତାର ପଛେ କିଏ ଦାୟୀ ବୋଲି ଭାବୁଛନ୍? ତାର ପଛେ କେନାଲ ଭାଙ୍ଗବାର ମୁଖ୍ୟ ଦାୟିତ୍ୱ ଯେନ୍ L&T କମ୍ପାନୀ କରିଛେ, ତାର ସହିତ କିଛି ନା କିଛି ଗଭର୍ଣ୍ଣମେଣ୍ଟ ବି ଦାୟୀ ନା। ଯେହେତୁ ସେ ନିମ୍ନମାନର କାମ କରିକରି ଯେନ୍ ପଳାଲା, ଏଇଟା ଆମେ ଚାଷୀ କୂଳ ଆଜି ମାନେ ଏତେ ଆକୁଲ ବ୍ୟାକୁଲ, ଏତେ ସଙ୍କଟ ପରିସ୍ଥିତିରେ ଗୋଟେ ଚାଷ କରୁଛୁ। COVID-19 ଚାଲିଛେ, ଏ ପରିସ୍ଥିତିରେ ଚାଷ କରିଛୁ, ସେ ଚାଷ ଯଦି ଡୁବିଗଲେ ଏଇଟା ସମସ୍ତ ଲୋକ ଆମେ ମରିଗଲୁ। ଛୁଟିଥିଲେ, ତାପରେ ଯାହାର ଫଳରେ ଆମର ଚାଷୀ ମନର ବହୁତ କ୍ଷତି। ବର୍ତ୍ତମାନ ଏଟା କିଛି ନେଲେ ବି 100 ହେକ୍ଟର ଜମି ନେଇକି କ୍ଷତି ହବା, କୋକସରା ଠାରୁ ମାଝିଗୁଡ଼ା ଠାରୁ କୋକସରା ପତେ କ୍ଷତି ହବା। ଗାଙ୍ଗୁଲି ଜୀ ଆସିଲେ, ଗାଙ୍ଗୁଲି ଜୀ ଗୋଟେ ଯାଇଛୁ, ଗାଙ୍ଗୁଲି ଜୀ ଫୋନ୍ କଲା କେ ଗାଡ଼ି ଧରିକରି ଆସିଛ।